ହର୍ନ ବଜାଇବାରୁ ରାଗିଗଲା ଷଣ୍ଢ, କାର୍କୁ ଉଠାଇ ରାସ୍ତାରେ କଚାଡ଼ି ଦେଲା। ଆଜ୍ଞା ହଁ, ଯଦି ଆପଣ ଆପଣଙ୍କ କାର୍ରେ ବିହାରର ବୈଶାଳୀ ଜିଲ୍ଲାର ମୁଖ୍ୟାଳୟ ହାଜିପୁର ଯାଉଛନ୍ତି, ତେବେ କାର୍ର ହର୍ନ ବଜାଇବାରୁ ନିଜକୁ ସତର୍କ ରଖନ୍ତୁ। ଏଭଳି କହିବାର କାରଣ, ହାଜିପୁରରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଏହି ରାସ୍ତା ଦେଇ ଯାଉଥିବା ସମୟରେ ଜଣେ ବ୍ୟକ୍ତି ତାଙ୍କ କାର୍ର ହର୍ନ ବଜାଇ ଦେଇଥିଲେ। ଏହି ସମୟରେ ସେହି ରାସ୍ତାରେ ବସିଥିବା ଏକ ଷଣ୍ଢ ବିରକ୍ତ ହୋଇଯାଇଥିଲା, ଫଳରେ ସେ ରାଗିଯାଇ କାର୍ଟିକୁ ସିଂହରେ ଉଠାଇ କଚାଡ଼ି ଦେଇଥିଲା। ଏହି ଘଟଣାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଗତ ସୋମବାର ହାଜିପୁର ରେଳ ଷ୍ଟେସନ ପାଖରେ ଏକ ଷଣ୍ଢ ବସିଥିଲା। ମଝି ରାସ୍ତାରେ ଷଣ୍ଢକୁ ବସିଥିବାର ଦେଖି କାର୍ ଚାଳକ ଜଣକ ହର୍ନ ବଜାଇ ଦେଇଥିଲେ। ଏହାପରେ ଷଣ୍ଢ ରାସ୍ତାରୁ ଉଠି କାର୍ ଆଡ଼କୁ ମାଡ଼ି ଆସିଥିଲା ଏବଂ କାର୍କୁ ଉଠାଇ କଚାଡ଼ିବାରେ ଲାଗିଥିଲା। ଲୋକମାନେ ଏହି ଦୃଶ୍ୟ ଦେଖି ଷଣ୍ଢକୁ ବାଡ଼ାଇବା ପରେ ସେଠାରୁ ଚାଲିଯାଇଥିଲା। ଏହି ଘଟଣା ଘଟିବା ଦେଖି କାର୍ ଚାଳକ ଜଣକ କୌଣସି ମତେ କାର୍ରୁ ବାହାରି ନିଜ ଜୀବନ ବଞ୍ଚାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।